ଆଜି ଆମେ ବନେଇବା ଟ୍ରାଡ଼ିସନାଲ୍ ହବିଷ ଡାଲମା। ଏହି ଡାଲମା ପାଇଁ ଆବଶ୍ୟକ ହୋଇଥାଏ କିଛି ସାରୁ, ଗୋଟେ କଞ୍ଚା କଦଳୀ, କଦଳୀକୁ କାଟିକି ହଳଦୀ ପାଣିରେ ପକାଇ ନେବେ, ଗୋଟେ ବାଉଲ୍ ମୁଗ ଡାଲି ବା 200 ଗ୍ରାମ ମୁଗ ଡାଲି। ତାକୁ ଆପଣ ଚାହିଁଲେ ଟିକେ ହାଲକା ଭାଜି ପାରିବେ, କିଛି ଓଉ ନେବା ଏଥିପାଇଁ। ଏତିକି ସାମଗ୍ରୀ ପାଇଁ ମୁଁ ଏଥିରେ 4 ବାଉଲ୍ ପାଣି ନେଇଛି। ପାଣି ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସାରୁ ପକାଇ ନେବା। ସାରୁ ଟିକେ ଫୁଟିଗଲା ପରେ ସେଥିରୁ ଆପଣ ଦେଖିବେ ଯେଉଁ ଫେଣ ବାହାରୁଛି, ସେ ଫେଣ ଗୁଡ଼ିକ ଆମେ କାଢ଼ି ନେବା, କାହିଁକିନା ସାରୁଟା ପାଟିକୁ କୁଣ୍ଡେଇ ହେଇଥାଏ। ଫେଣଟା ବାହାର କରିଦେଲେ ଆଉ କୁଣ୍ଡେଇ ହେବନି। ଏବେ ଦେଖନ୍ତୁ, ସବୁ ଫେଣ ତକ ମୁଁ ବାହାର କରିସାରିଲାଣି। ତାକୁ ଟିକିଏ ସମୟ ଫୁଟିବାକୁ ଦେବା। ଏବେ ଡାଲିକୁ ଭଲକି ଧୋଇ ନେଇ ଏଥିରେ ପକାଇ ନେବା। ଟିକେ ଫୁଟିଗଲେ କଞ୍ଚା କଦଳୀ ପକାଇ ନେବା। ବର୍ତ୍ତମାନ ସେଥିରେ ଲୁଣ ପକାଇବା। ଏଥିରେ ହଳଦୀ ପଡ଼ିନଥାଏ କି ଛୁଙ୍କ ମଧ୍ୟ ଏ ଡାଲମା ହୁଏନି। ଏହି ଡାଲମା ପାଇଁ ଆମର କିଛି ନଡ଼ିଆ ଏବଂ 1 ଇଞ୍ଚର ଅଦା ଆବଶ୍ୟକ ଅଛି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଡାଲମା କରୁଛନ୍ତି, ଡାଲମାକୁ ଆପଣ ବାରମ୍ବାର ଏମିତି ଗୋଳେଇବେନି, ନହେଲେ ବେଳେବେଳେ ଡାଲି କଉଡ଼ିଆ ହେଇଯାଇଥାଏ ବା ସିଝି ନଥାଏ। ହବିଷ ଡାଲମା କାର୍ତ୍ତିକ ମାସରେ ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ଯେଉଁମାନେ ହବିଷ କରନ୍ତି, ସେମାନେ ଏହି ଡାଲମାକୁ ଘରେ କରି ଭୋଗ ଲଗେଇଥାନ୍ତି ଏବଂ ଏହି ଡାଲମା ମଧ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ। ଡାଲି 50% ସିଝିଗଲେ ଆମେ ସେଥିରେ ଓଉ ପକାଇ ନେବା। ଆପଣ ଓଉ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଡାଲମା ଟିକେ ଖଟା ଲାଗିଲେ ଟିକେ ଭଲ ଲାଗେ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବା। ଡାଲମା ସିଝିବା ପାଇଁ ଅଳ୍ପ ସମୟ ଥିବ, ସେଥିରେ ଛେଚା ଅଦା ଏବଂ କୋରା ନଡ଼ିଆକୁ ପକାଇ ନେବା। ଏବେ ତାକୁ ଭଲକି ଗୋଳେଇ ନେବା। ଯଦି ଡାଲମାର ଥିକନେସ୍ ଅଧିକା ହେଇଯାଇଥାଏ, ତାହେଲେ ଆପଣ ଏଥିରେ ଚାହିଁଲେ ଟିକେ ଗରମ ପାଣି ଦେବେ, କିନ୍ତୁ ଡାଲମାରେ ଥଣ୍ଡା ପାଣି ଦେବେନି। ଯେହେତୁ ଏଥିରେ କଞ୍ଚା କଦଳୀ ପଡ଼ିଛି ଏବଂ ହଳଦୀ ମଧ୍ୟ ପଡ଼ିନି, ସେଥିପାଇଁ ଏହାର କଲର୍ ଏମିତି ହିଁ ଦେଖାଯିବ। ଏବେ ଏହାକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ ଆମର ଡାଲି, ପରିବା ସବୁ ସିଝି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ପକାଇ ନେବା। ଆପଣ ଯଦି ଚାହୁଁଛନ୍ତି ଟିକେ ଛୁଙ୍କ କରିବା ପାଇଁ, ତାହେଲେ ଆପଣ ଇଚ୍ଛା ମୁତାବକ ଟିକେ ଗୁଆ ଘିଅରେ ଜିରା ଛୁଙ୍କ କରିପାରିବେ, କିନ୍ତୁ ଏହା ଛୁଙ୍କ ହେଇନଥାଏ। ଲାଷ୍ଟରେ 1 ଚାମଚ ଭଜା ଜିରା ଆଉ ଗୋଲମରିଚର ଗୁଣ୍ଡ ପକାଇ ନେବା। ଭଲକି ଗୋଳେଇ ନେଇ ତାକୁ ଆପଣ କଭର୍ କରିନେବେ। ଦେଖନ୍ତୁ, ଡାଲମାର ଥିକନେସ୍ଟା ଆପଣ ଏମିତି ହିଁ ରଖିବେ। ଯଦି ଆପଣ ଏମିତି ହବିଷ ଡାଲମା କେବେ ଖାଇନାହାନ୍ତି, ତ ନିଶ୍ଚୟ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଧନ୍ୟବାଦ।